ବରଗଡ଼ ଜିଲ୍ଲା ବରପାଲି ରେଲୱେ ଷ୍ଟେସନ ସମ୍ମୁଖରେ ଆଜି ଜଣେ ଭାରତୀୟ ସେନାର ବୀର ବିଏସ୍ଏଫ୍ ଯବାନ ସୁରେନ୍ଦ୍ର କୁମାର ଦରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର ବ୍ଲକ ଗୌରପାଲି ପଞ୍ଚାୟତ ଉଜବାହାଲ ଗ୍ରାମର ଯବାନ ସୁରେନ୍ଦ୍ର କୁମାର ଦରା ଗତ 2000-2022 ବର୍ଷ ଧରି ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ସେ ନିଜ ଦେଶ ପାଇଁ ନିଷ୍ଠାର ସହ କାର୍ଯ୍ୟ ତୁଲାଉଥିଲେ। ସେ ଆଜି ଅବସର ନେଇ ନିଜ ଜନ୍ମ ମାଟିକୁ ଫେରି ଆସିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବରପାଲି ରେଲ ଷ୍ଟେସନରୁ ପାଚୋଟି ନେଇ ପରିବାର ସଦସ୍ୟ ଗ୍ରାମବାସୀ ଓ ବିଭିନ୍ନ ଅନୁଷ୍ଠାନ ସ୍ୱାଗତ କରିବା ସହିତ ନିଜ ଗ୍ରାମକୁ ଶୋଭାଯାତ୍ରାରେ ବାହାରିଥିଲେ। ଜଣେ ବୀର ଯବାନର ଗାଥା ଓ କଥା ବରପାଲି ଅଞ୍ଚଳର ଶହ ଶହ ଲୋକଙ୍କୁ ଦେଶ ପ୍ରେମରେ ହୃଦବୋଧ କରିଥିଲା। ସେଠାକାର ଜୟ ଯବାନ ଜୟ କିଷାନ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଶର୍ ଲାଗି ମୋର ଛୋଟ ଭୂମିକାଟା ଏଇ ଲିଭି ପାରିଛେଁ, ସେଥିର୍ଲାଗି ମୁଇଁ ବହୁତ ନିଜ୍କେ ନିଜେ ଗର୍ବ ମହସୁସ୍ କରୁଛେଁ। ମୋର ଗାଁ, ମୋର ଏରିଆ, ମୁଇଁ ମୋର ଦେଶର୍ ଲାଗି କିଛି କରିଛେଁ ବୋଲି ଆଜି ମୁଁ ବହୁତ ଖୁସି ଅଛି। ମୋର ମାତୃଭୂମି, ମାତୃଭାଷା, ମାତୃଞ୍ଚଳକେ ମୁଇଁ ଫିରବାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିଲି। ମୁଇଁ ଇନକେ ଆସିଲା ପରେ ଦେଖିଲି ଯେନ୍ ସ୍ନେହ ମମତାରେ ମୋତେ ଆଗ୍ରହ କରିକିରି ମୋତେ ସ୍ୱାଗତ ଜଣାଲେ, ସେଥିରେ ମୁଇଁ ଏକ୍ସାଇଟେଡ୍ ସାଙ୍ଗେ ଇମୋସନାଲ୍ ବି ହେଇଯାଉଛେ। ତାହେଲେ ଏତେ ଦିନ ପରେ ମୁଇଁ ଫିରୁଛେ ମୋର ଜାଗାକେ, ଆଉ ଇତାର ପରେ ତ ମୋ ଯିବା ନେନ, କିନ୍ତୁ ଯେବେ ମୌକା ମିଳିବା ମୁଇଁ ଦେଶର ଲାଗି କିଛି ନା କିଛି ନେକ୍ସଟ ଆଶା କରୁଛେ। ମୁଇଁ ଦେଶର ଲାଗି କିଛି କରିମି, ଦେଶର ଗୋଟେ ଜଷ୍ଟ ସୈନିକ ହିସାବରେ ଦେଶର ଲାଗି ମୁଇଁ କିଛି ନିଜେ କରିପାରମି, ଆଉ ଦେଶର ଲାଗି କିଛି କାମ ଆସିବା ବୋଲିକିରି ମୁଇଁ ଦେଶର ସୁରକ୍ଷା ଲାଗି, ଦେଶର ସୁରକ୍ଷାରେ ଆମର BSF ବର୍ଡ଼ର ସିକ୍ୟୁରିଟି ଫୋର୍ସ ସୀମାର ଲାଷ୍ଟ ଜାଗାଟା ଆମର ଇଣ୍ଡିଆର, ଆଉ ସୀମାରେ ଆମେ କେନ୍ତା କରି ରକ୍ଷା କରିପାରମି, ଆମର ଶତ୍ରୁର ମୁକାବିଲା କରିପାରମି, ସେଥିରେ ଏକ୍ସାଇଟେଡ୍ ହେଇକିରି ସୀମା ସୁରକ୍ଷା ବଲରେ ମୁଇଁ ଜଏନ୍ କରିଛି। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମୁଁ ବହୁତ ଖୁସି, ମୁଁ ବି ଜଣେ ଫୌଜିର ବିବି, ମୋତେ ସେଥିଲାଗି ବହୁତ ଗର୍ବ ଅନୁଭବ ହେଉଛି ଯେ ଆମର ସାଙ୍ଗର ଆଜି ଯେମିତି ଏଇଟା ବ୍ୟୁରୋ ଡ୍ୟୁଟି କରିକିରି ଆଜି ସବୁ ବିଜୟ ଲାଭ କରିକିରି ଫେରୁଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ। ମୁଇଁ ଏଇଟା କହିମି ଆଗାମୀ ପିଢ଼ିମାନଙ୍କୁ କହୁଛେ ଯେ ଯେନ୍ତା ଆମର ସ୍ୱାମୀମାନେ ଯାଇକିରି ଆମର ସାଙ୍ଗମାନେ ଯାଇକିରି ଦେଶର ସେବା କରିକିରି 22 ବର୍ଷ, ଦୀର୍ଘ 22 ବର୍ଷ ଧରିକିରି ଦେଶର ସେବା କରିଛନ୍, ଯେନ୍ତା ସମସ୍ତଙ୍କୁ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇଛନ୍, ଯେନ୍ତା ଆଗାମୀ ଆମର ଯେନ୍ ପିଢ଼ି ଆସିବେ ସେନ୍ତା ସେମାନେ ବି ଦେଶର ସେବା କରୁ, ସେନ୍ତା ଆମର ବି ପୁଅ ଝିଅମାନେ ଦେଶର ସେବା କରିକିରି ଆମର ଓଡ଼ିଶାର ଗର୍ବ ଅନୁଭବ କରୁ, ଆମେ ମା ବାପାମାନେ ବି ସେ ଜିନିଷ ଅନୁଭବ କରୁଛୁ, ଯେନ୍ତା ଆଜି ଆମର ମା ବାପାମାନେ ଗର୍ବ ଅନୁଭବ କରୁଛନ୍ ଯେ ଆମେ ଏନ୍ତା ବୀର ସନ୍ତାନଟେ ଜନ୍ମ କରିକିରି ଯେନ୍ତା ଆମର ଓଡ଼ିଶାରେ ଆମର ନାଁ ରହିଲା, ଆମେ ବି ଆମର ଏନ୍ତା ପୁଅ ଝିଅ ଯେଉଁଠି ଜନ୍ମ ଦେଇଛୁ ସେମାନେ ବି ଆମର ନାଁ ରଖୁନ୍, ଗର୍ବ ଅନୁଭବ ହଉ ଆମ ଓଡ଼ିଶାର।